ହ୍ୟାଲୋ ଏଭ୍ରିୱାନ୍, ମୁଁ ଚିନ୍ନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବ୍ୟୁଟିଫୁଲ୍ ହେୟାର୍ କଟିଙ୍ଗ, ଯେଉଁଟାକି ମୁଁ କଟିଙ୍ଗର ନାଁ ବି ଜାଣିନି। ତ କଟିଙ୍ଗର ନାଁ ସେମିତି କିଛି ନାହିଁ, ଲାଇଟ୍ ଲେୟାର୍ କଟିଙ୍ଗ, ତ ସେମିତି ସ୍କେଲ୍ରେ କହିଦେଲି। ଆଉ ଆକ୍ଚୁଆଲି ହେୟାର୍ କଟିଙ୍ଗଟା ବହୁତ ସାରା ଟ୍ରେଣ୍ଡ ରହୁ, ତ ନେକ୍ସଟ ଟାଇମ୍ ବି ଏଇ ହେୟାର୍ କଟିଙ୍ଗ ମୁଁ ଭିଡ଼ିଓ ଅପଲୋଡ଼୍ କରିଥିଲି, ଆପଣମାନେ ଦେଖିଥିଲେ। ତ ସେମ୍ ଟେକ୍ନିକ୍ର କଟିଙ୍ଗ ଏଇଟା ରହିବ, ତ ନର୍ମାଲି ସର୍ଟ ଲେନ୍ଥରେ ରହିବ। ଆଉ ଆମର ଲେନ୍ଥଟା ରହିଛି ସର୍ଟ ଲେନ୍ଥ, ତ ସର୍ଟ ଲେନ୍ଥରେ ଆମେ ୟୁ ଲୁକ୍ ଦେବା, ତା'ପରେ ଆମର କଟିଙ୍ଗ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଲେନ୍ଥରୁ କଟିଙ୍ଗ କରିଥିଲି, ତ ତା'ପରେ ମୁଁ ତାକୁ ୟୁ ସେପ୍ ଦେଇଥିଲି ହାଲକା। ୟୁ ସେପ୍ ଦେଲା ପରେ ତା'ପରେ ଆମର କଟିଙ୍ଗ ଷ୍ଟାର୍ଟ କରିବା। ତ ଆପଣମାନେ ପୁରା ଭିଡ଼ିଓରେ ବନେଇ ରହନ୍ତୁ, ଦେଖନ୍ତୁ କଟିଙ୍ଗଟା କେତେ ସହଜ ଉପରେ ଆପଣମାନେ କରିପାରିବେ। ମିଡ଼ିଲ୍ରୁ ଆମେ ଗୋଟେ ସେକ୍ସନ୍ ନେବା, ଯେଉଁଟାକି କ୍ରାଉନ୍ ଏରିଆରେ ଆମର ରାଉଣ୍ଡ ବୋଲା ସେକ୍ସନ୍ ଗୋଟେ ନେବା। ତ ସେ ସେକ୍ସନ୍କୁ ଆମେ ପୁରା କମ୍ କରିବା 90 ଡିଗ୍ରୀ। ତ 90 ଡିଗ୍ରୀ ଆମର ଫାର୍ଷ୍ଟ ସେକ୍ସନ୍ଟା କଟିଙ୍ଗ ହେବ, ଲେନ୍ଥ ଯେଉଁଟାକି ଆମର ଲାଇଟ୍ ଲେୟର୍ ରହିବ। ତ ଲାଇଟ୍ ଲେୟର୍ ପାଇଁ ଆମେ ଫାର୍ଷ୍ଟ ଲେନ୍ଥଟା ନେବା, ସେଇ ଲେନ୍ଥ ହିସାବରେ ବାକି ହେୟାର୍କୁ ବି ଆମେ କଟ୍ କରିବା। ତ ତିନିକୋଣା ଟାଇପ୍ର ସେକ୍ସନ୍ ରହିବ କଟିଙ୍ଗରେ, ତ ଆପଣମାନେ ପ୍ରତି ମୁଁ କ୍ରାଉନ୍ ଏରିଆ ଗୋଟେ ସେକ୍ସନ୍ ନେଇଛି। ଆଉ ତାକୁ ଗଲା ପରେ 90 ଡିଗ୍ରୀ କମ୍ କରି ଆମର ଯେତିକି ଲେନ୍ଥ ଦରକାର, ତ ଆମେ ଦେଖିପାରୁଛୁ ଏତିକି ଲେନ୍ଥ ସାଙ୍ଗେ ଦରକାର, ସେତିକି ଲେନ୍ଥରେ ଆମେ ଚେକ୍ କରିକି ତାକୁ ସେଇ ଜାଗାରେ କଟ୍ କରିନେଇଥିଲି। ଆମେ ସେ ସେକ୍ସନ୍କୁ ଚାରିଆଡ଼େ ପୁରା ସ୍ପ୍ରେଡ଼୍ କରିନେବା, ତା'ପରେ ଆମର ସେକ୍ସନ୍ ତିନିକୋଣ ଟାଇପ୍ର ସେକ୍ସନ୍ ବାହାର କରି ତାକୁ ସେଇ ଲେନ୍ଥ ସହିତ ଆଡ଼୍ କରିକି କଟିଙ୍ଗ ଷ୍ଟାର୍ଟ କରିବା। ତ ଚାରିକଡ଼ ସେମ୍ ଟେକ୍ନିକ୍ରେ କଟ୍ କରିବା।
ମୋ କଟିଂ ଏବେ ହେଇଯାଇଛି ଫିନିଶ୍, ତା ଭଲ ଭାବରେ ପୁରା ହେୟାରକୁ ସେରମ୍ ଆୟ କରିନେବା, ତାପରେ ଭଲ ଭାବରେ ଡ୍ରାଏ କରି ବ୍ଲୋ ଡ୍ରାଏ ଷ୍ଟାର୍ଟ କରିବା। ତ ବ୍ଲୋ ଡ୍ରାଏ ଆମେ ଇନକର୍ସ ବୋଲେ ବ୍ଲୋ ଡ୍ରାଏ କରିବା, ଆଉଟକର୍ସ କରିବାନି, ଲାଇଟଲି ଇନକର୍ସ କରିଛି ଫାଷ୍ଟ। ତ ରାଉଣ୍ଡ ଲୁକ୍ ଯଦି ରହିଛି ବହୁତ ସୁନ୍ଦର ରହିବ ଇନକର୍ସଟା। ସେ କଟିଂର ଲୁକ୍ ତାଙ୍କର ଯେଉଁଟା ଦରକାର ଥିଲା ସେଇ ଟାଇପ୍ର ବି ଲୁକ୍ ଦରକାର ଥିଲା, ତ ଆମେ ତା'ପରେ ଇନକର୍ସ ଆଡ଼୍ କରିଛୁ। ତ ଭଲ ଭାବରେ ଡ୍ରାଏ ଫାଷ୍ଟ କରିନେବା, ତା'ପରେ ବ୍ଲୋ ଡ୍ରାଏ କରନ୍ତୁ। ଆପଣମାନେ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆମର କେମିତି ବ୍ଲୋ ଡ୍ରାଏ ହେଉଛି। ଆମର ପୁରା ବଢ଼ିଆ ଭାବରେ ବ୍ଲୋ ଡ୍ରାଏ କରିନେଇଛି, ତ ଏବେ ଯାହା ବି ଏକ୍ସଟ୍ରା ହେୟାର ଥିଲା ମୁଁ ତାକୁ ରିଚେକ୍ରେ କଟ୍ କରିନେବି। ତ ଫାଇନାଲ ଲୁକ୍ ପାଇଁ ଆମ କଟିଂ ରେଡ଼ି ହେଇଯାଇଛି, ତ ବଢ଼ିଆ ଭାବରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ହାଲକା ହାଲକା ରିଚେକ୍ କରିନେଇଛି, ତ ଆମ କଟିଂ କେତେ ଲାଇଟଲି ବ୍ୟୁ ଲୁକ୍ ରହିଛି, ଆଉ ଯେଉଁଟାକି ଆମ ଇନକର୍ସ ଦରକାର ଥିଲା ସେଇଟା ବି ବଢ଼ିଆ ଭାବରେ ହେଇଯାଇଛି। ତ ଆମେ ହାଲକା ତାକୁ ଆଉ ଟିକେ ଟିକେ ବ୍ଲୋ ଦେଇଦେବା, ଯେମିତିକି ଆମର ପର୍ସଟା ପରଫେକ୍ଟ ଭାବରେ ଦେଖାଯିବ। ତ ଆମେ ତାଙ୍କ ଦେହରେ ହାଲକା ହାଲକା ଡ୍ରାଏ କରିଛି, ତାକୁ ହାଲକା ଆଉଟ୍ ଟାଇପ୍କୁ ରଖିଛି, ଆଉ ତା'ପରେ ଆମେ ତାକୁ ଦେଖିବା ଫାଇନାଲ ଲୁକ୍ ଆମ କଟିଂର। ତ ଦେଖିପାରୁଥିବେ ମୋ କଟିଂରେ ଫିନିଶ୍ ହେଇଯାଇଛି, ତ ଆଉ ପରଫେକ୍ଟଲି ଆମର ଯେଉଁଟା ୟୁ ଲୁକ୍ ଦରକାର ଥିଲା ଆଉ ଲାଇଟଲି ତା ସହିତ ଦରକାର ଥିଲା ଲେୟର୍ସ, ତ ଆମର ଆସିଯାଇଛି କଟିଂରେ। ତ ଆପଣମାନଙ୍କୁ ହେୟାର କଟିଂ ଭିଡ଼ିଓ କେମିତି ଲାଗିଲା
କମେଣ୍ଟ କରି ନିଶ୍ଚୟ କହିବେ ଯଦି ଭଲ ଲାଗିଛି, ଲାଇକ୍ କରିନେବି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେପଟେ ଆମ କଟିଙ୍ଗଟା ଫିନିଶ୍ ହେଇଛି, ତାଙ୍କ କ୍ଲାଇଣ୍ଟଙ୍କର ଯେଉଁ ସାଇଡ଼୍କୁ ଆମ ତାଙ୍କର ସେକ୍ସନ୍ ଦରକାର, ତ ସେପଟ ସାଇଡ଼୍ ତାଙ୍କ ସେକ୍ସନ୍କୁ ଭଲ ଭାବରେ କମ୍ କରିନେବା। ଆଉ ତାଙ୍କ ଫାଇନାଲ୍ ଲୁକ୍ ସେ ଦେଖିଲେ କେମିତି ଲାଗୁଛି, ଆପଣମାନେ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିଶ୍ଚୟ କରିବେ। ଲାଇଟ୍ ଲେୟର୍ସ ବି ତାଙ୍କର କେତେ ସାରା ରହୁଛି ଦେଖିପାରୁଥିବେ, ଆଉ ଲେନ୍ଥ ତାଙ୍କର ଯେଉଁ ୟୁ ଲୁକ୍ ଦରକାର ଥିଲା ବହୁତ ସୁନ୍ଦର ଭାବରେ କଟିଙ୍ଗଟା ଫିନିସିଂ ଆସିଛି।